ଆଜିର ରାଶିଫଳ, 24 ଅକ୍ଟୋବର 2024, ଗୁରୁବାର। ପଞ୍ଜିକା କଣ ରହିଛି? ପଞ୍ଜିକା କାର୍ତ୍ତିକ ମାସ, କୃଷ୍ଣପକ୍ଷ, ଅଷ୍ଟମୀ, ଗୁରୁବାର, ପୁନର୍ବସୁ ମିଥୁନ ରହିଛି। ତାପରେ ପୁଷ୍ୟା କର୍କଟ ଆରମ୍ଭ ହବ। ତାପରେ ଜାଣିବା ରାଶିଫଳ। ମେଷ ରାଶି। ମେଷ ରାଶିରେ ଆଜି ଯାନବାହନରେ ପୀଡ଼ା ଅଛି, ବନ୍ଧୁ ଗୃହରେ ପୀଡ଼ା ଅଛି, ସାଙ୍ଗ ଦ୍ୱାରା କ୍ଷତି ଅଛି, ବାହନ ଦ୍ୱାରା କ୍ଷତି ଅଛି। ବାହନ କ୍ରୟ କରିପାରନ୍ତି, ପରିଭ୍ରମଣରେ ଯାଇପାରନ୍ତି, କିନ୍ତୁ ଖର୍ଚ୍ଚାନ୍ତ ଯୋଗ ରହିଅଛି। ସାବଧାନ ରୁହନ୍ତୁ। ଅଶୁଭ ଯୋଗ କାଟି ଶୁଭ ଯୋଗର ଫଳପ୍ରାପ୍ତ କରନ୍ତୁ। ବୃଷ ରାଶି। ବୃଷ ରାଶି, ଆଜି ଭାତୃ କଳହ ଯୋଗ, ଭାତୃ ବିବାଦ ଯୋଗ। ଭାଇ ଭଉଣୀ ଭିତରେ ମନାନ୍ତର ମତାନ୍ତର ଯେ ଥାଏ, ସେଟା ତୁଟିଯିବ। ଯେ ନ ହୋଇଥାଏ, ତାହେଲେ ଆରମ୍ଭ ହେବାର ଯୋଗ ରହିଛି। ତେଣୁ ଦିନଟି ମଧ୍ୟମ ଭାବେ ରହିଛି, ଅତି ଶୁଭ ନୁହେଁ। ମିଥୁନ ରାଶି, ଆଜି ଧନ ଆସିବ, ଧନ ବ୍ୟୟ ହବ। ଧନ କ୍ଷେତ୍ରରେ କୌଣସି ନା କୌଣସି ଚିନ୍ତାରେ ଟିକେ ପଡ଼ିବେ। ଧନ ଦେଇକି ଚିନ୍ତା ପଡ଼ନ୍ତୁ ବା କାହାଠୁ ପାଇବାର ଅଛି, ଦେଲାନି, ସେ ଚିନ୍ତା ହଉ, ଆଜି ମନ ବ୍ୟାକୁଳିତ ହବ। ଅଶୁଭ ଯୋଗ ରହିଛି। ଶୁଭ ଯୋଗ ପାଇଁ ଜାଗ୍ରତ ରୁହନ୍ତୁ। କର୍କଟ ରାଶି, ଆଜି ଅତି ଶୁଭ ଯୋଗ ରହିଛି। କିଛି ପଇସା ପ୍ରାପ୍ତି ହେଇପାରେ, ଚାକିରି କ୍ଷେତ୍ରରେ ଶୁଭ ହେଇପାରେ, ବ୍ୟବସାୟ କ୍ଷେତ୍ରରେ ଶୁଭ ହେଇପାରେ, ଅନ୍ୟାନ୍ୟ ଶୁଭ କିଛି ସମ୍ବାଦ ପାଇପାରନ୍ତି। ବନ୍ଧୁ ଗୃହରୁ ସୁସମ୍ବାଦ, ସାଙ୍ଗସାଥି କ୍ଷେତ୍ରରେ ସୁସମ୍ବାଦ। କର୍କଟ ରାଶିର ରାଶିଫଳ। କର୍କଟ ରାଶିରେ ଆଜି ଧନ ପ୍ରାପ୍ତି ଯୋଗ, ମନ ଖୁସି ଯୋଗ ରହିଛି। ଦୂର ସ୍ଥାନ ଭ୍ରମଣ କରିପାରନ୍ତି, ପାଖ ସ୍ଥାନ ଭ୍ରମଣ କରିପାରନ୍ତି। କୌଣସି ନା କୌଣସି କ୍ଷେତ୍ରରେ ଆଜି କୃତକାର୍ଯ୍ୟ ହେବାର ବହୁତ ଚାନ୍ସ ରହିଛି। ଚାକିରି କ୍ଷେତ୍ର, ବ୍ୟବସାୟ କ୍ଷେତ୍ର, ଧନ କ୍ଷେତ୍ର, କୌଣସି ଗୋଟେ କ୍ଷେତ୍ରରେ ସୁସମ୍ବାଦ ମିଳିପାରେ। ସିଂହ ରାଶି। ସିଂହ ରାଶିରେ ଆଜି ଅପବ୍ୟୟ, ଅନର୍ଥ, ଅଶାନ୍ତି, ପୀଡ଼ା, ମନସ୍ତାପ ସବୁ କ୍ଷେତ୍ରରେ ରହିଛି। ଜାଗ୍ରତ ରୁହନ୍ତୁ। ଦିନଟି ଭଲରେ କଟିପାରେ। ତାପରେ ଜାଣିବା କନ୍ୟା ରାଶି। ଅତ୍ୟଧିକ ଲାଭ, ଅତ୍ୟଧିକ ଶୁଭ ସୁସମ୍ବାଦ। କର୍ମ କ୍ଷେତ୍ରରେ ଭଲ, ଚାକିରି କ୍ଷେତ୍ରରେ ଭଲ, ବ୍ୟବସାୟ କ୍ଷେତ୍ରରେ ଭଲ, ଅର୍ଥାଗମ ଯୋଗ ରହିଛି। ତାପରେ ତୁଳା ରାଶି। ତୁଳା ରାଶିରେ ମଧ୍ୟମ ଯୋଗ ରହିଛି। ପ୍ରତ୍ୟେକ କାମ ସୁସ୍ଥ ବାତାବରଣ ପାଇଁ ଟିକେ ସମୟ ଲାଗିବ। ଜାଗ୍ରତ ରୁହନ୍ତୁ। ଅଶୁଭ ଫଳ ଶୁଭ ଫଳର ମିଶ୍ରିତ ଫଳ ଆଜି ପ୍ରଦାନ କରିବ। ଦିନଟି ମଧ୍ୟମ ରହିଅଛି। ତାପରେ ହେଲା ବିଛା ରାଶି। ବିଛା ରାଶିରେ କଣ ରହିଛି? ବିଛା ରାଶିରେ କର୍ମକ୍ଷେତ୍ର ମଧ୍ୟମ ରହିବ, ଆୟ କ୍ଷେତ୍ର ମଧ୍ୟମ ରହିବ। ସୁସମ୍ବାଦ ପାଇପାରନ୍ତି, ସ୍ଥାନ ଭ୍ରମଣ କରିପାରନ୍ତି। କୌଣସି ନା କୌଣସି କ୍ଷେତ୍ରରେ ଟିକେ ମଧ୍ୟମ ସୁସମ୍ବାଦ ପ୍ରାପ୍ତ ଯୋଗ ରହିଅଛି। ତାପରେ ଜାଣିବା ଧନୁରାଶି। ଆଜି ଯାନବାହନ ପୀଡ଼ା, ଧନରେ ପୀଡ଼ା, ମନରେ ପୀଡ଼ା, ଦୁର୍ଘଟଣା ଯୋଗ। ଦୂର ସ୍ଥାନ ଯାଉ, ପାଖ ସ୍ଥାନ ଯାହା ହଉ, ଯିବାରେ ବାଧା ରହିଛି, ଧନରେ ବାଧା ରହିଛି। କୌଣସି କାମ କରିବାକୁ ଥିଲା, ଆଦା ହେଇପାରିବ ନାହିଁ। ଯଦି ବା ଚେଷ୍ଟା କରନ୍ତି, ସତ ଚେଷ୍ଟା କରନ୍ତି, କୌଣସି ନା କୌଣସି କ୍ଷେତ୍ରରେ ତ୍ରୁଟି ରହିଯାଇପାରେ। ମକର ରାଶି, ଆଜି ସ୍ତ୍ରୀ କ୍ଷେତ୍ରରେ ବା କୌଣସି ଲଭ୍ କ୍ଷେତ୍ରରେ, ସେ କ୍ଷେତ୍ରରେ ଟିକେ ଗୋଳମାଳ ଯୋଗ ରହିଅଛି। ତେଣୁ ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଇପାରେ, ପରିବାର କ୍ଷେତ୍ରରେ ଡିଷ୍ଟର୍ବାନ୍ସ ହେଇପାରେ, ବନ୍ଧୁ ଗୃହରେ ହେଇପାରେ। କୌଣସି ସ୍ୱାମୀ ସ୍ତ୍ରୀ କ୍ଷେତ୍ରରେ ବିବାଦ, ଗୃହ କ୍ଷେତ୍ରରେ ବିବାଦ, ଆଉ ଅନ୍ୟାନ୍ୟ କ୍ଷେତ୍ରରେ ଟିକେ ମଧ୍ୟମ ଫଳ ରହିଅଛି। ଖର୍ଚ୍ଚ ଯୋଗ ରହିଛି, ମନଟା ଅଶାନ୍ତିରେ ରହେ। ତାପରେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିରେ ଶୁଭ ଯୋଗ ରହିଅଛି। ଧନ ପ୍ରାପ୍ତି ଯୋଗ, ମନ ଖୁସି ଯୋଗ, କର୍ମରେ ଖୁସି, ଧନରେ ଖୁସି, କାର୍ଯ୍ୟ ସିଦ୍ଧି। ଅନେକ ଦିନର କାମ ହେଇପାରୁନଥିଲା, ତାହା ହେବ। ମନରେ କିଛି ଖୁସିର ବାତାବରଣ ଦେଖା। ମୀନ ରାଶି, ସନ୍ତାନ ଚିନ୍ତା, ସନ୍ତାନ କ୍ଷେତ୍ରରେ ପୀଡ଼ା, ସନ୍ତାନ କ୍ଷେତ୍ରରେ ବାଧା, ମନସ୍ତାପ, ପୀଡ଼ା ଯୋଗ ରହିଅଛି। ଦିନଟି ସର୍ବନିମ୍ନ ମଧ୍ୟମ ଫଳ ପ୍ରଦାନ କରିବ, ସେତେ ଶୁଭ ଫଳ ନାହିଁ। ଦିନଟି ଜଗି ରଖି ଚଳନ୍ତୁ, ଶୁଭରେ କଟିଯାଇପାରେ। ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଯୋଗାଯୋଗ ନମ୍ବର 986112106। ରହିଲି। ହରି ଓମ୍ ତତ୍ସତ୍, ନମସ୍କାର।